ଜୟ ଜଗନ୍ନାଥ। ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ କଳା ପରିଷଦ ଲୋକକଳା ପରିଷଦର ମୁଁ ରାଜ୍ୟର ଉପସଭାପତି। ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି ୟା ମାଧ୍ୟମରେ ସାରା ଓଡ଼ିଶାର ଦୁର୍ନୀତି ଅନୀତି ଯେଉଁ ହେଉଛି ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ବାଧ୍ୟ। ଏବଂ ଆପଣ ବିଶେଷତଃ ଏଇ ସଂକୀର୍ତ୍ତନ ମଣ୍ଡଳୀରେ କୌଣସି ସରକାରୀ ଚାକିରିଆ ପ୍ରାୟ ନାହାନ୍ତି କିମ୍ବା ବେପାରୀ ନାହାନ୍ତି, ଯେଉଁମାନେ ଅଛନ୍ତି ଚାଷୀ ମୂଲିଆ ଗରିବ ଖଟିକିଆ ଲୋକମାନେ, ଏବଂ ଭାରତର ଏବଂ ସମସ୍ତଙ୍କର ମୂଳ ଫାଉଣ୍ଡେସନ୍ ହେଉଛନ୍ତି ସେମାନେ। ଏମାନେ ଯଦି ସୁଧାରି ଯିବେ, ପ୍ରତ୍ୟେକ ମୁହୂର୍ତ୍ତରେ ସୁଧାରି ଯିବେ, ତାହେଲେ ଏସବୁ ଅନୀତି ଅକୃତି ହେବନି। ୟାର ମାଧ୍ୟମରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସକାଳେ ନାମ ସଂକୀର୍ତ୍ତନ ହୁଏ। ସାରା ଓଡ଼ିଶାରେ 17 ଲକ୍ଷ ଅଛନ୍ତି, ଆମେ ଚାହୁଁଛୁ ସାରା ଓଡ଼ିଶାର ସମସ୍ତ ପରିବାର ଭିତରେ ନାମ ସଂକୀର୍ତ୍ତନ ପହଞ୍ଚିବା ଦରକାର। ଏହା ମାଧ୍ୟମରେ ବହୁତ ଦେଶର ସୁଧୁରିଯିବ ଏବଂ ଆମର ଏ ଯେଉଁ 5 ଦଫା ଦାବି ଅଛି ଯଦି ସରକାର ମାନି ନିଅନ୍ତି ଖୁବ୍ ଭଲ ହେବ। ଜୟ ଜଗନ୍ନାଥ।